ସମସ୍ତେ ସେଥିପାଇଁ ତାଙ୍କଠୁ ରଙ୍ଗ କିଣୁଛନ୍ତି। ତମ ଏଇ ଫିକା ରଙ୍ଗ କିଣିବ କିଏ? ନାଇଁ ନାଇଁ ଟିକି, ଅନ୍ୟର ବେପାର ଦେଖି ମୋର ପୂର୍ବପୁରୁଷଙ୍କ କାମ ମୁଁ କେମିତି ଛାଡି ପାରିବି? ମୋର ବାପା ଓ ଜେଜେ ଏଇ କାମ ତ କରୁଥିଲେ, ମତେ ଅନ୍ୟ କାମ କରିବାକୁ ଭଲ ଲାଗେନି। ଆଉ ଜାଣିଛ ଟିକି, ସବୁ ରଙ୍ଗ ଏଇ ଫୁଲ ଗୁଡିକରୁ ହିଁ ବନୁଥିଲା। ଶ୍ରୀକୃଷ୍ଣ ଠାକୁର ବି ତ ଏଇ ରଙ୍ଗ ଗୁଡିକର ହୋଲି ଖେଳୁଥିଲେ। ହଁ ହଁ ଖେଳୁଥିବେ ସେତେବେଳେ, କାରଣ ସେତେବେଳେ ଏହି ଚାଇନିଜ ରଙ୍ଗ ବଜାରରେ ଆସିନଥିଲା। ଟିକେ ବୁଝିବାକୁ ଚେଷ୍ଟା କର, ଏବେ ସମୟ ବଦଳି ଗଲାଣି। ତୁମେ ବି ସେଇ ହିସାବରେ ବଦଳି ଯାଅ, ସେଇଥିରେ ତୁମର ଲାଭ ଅଛି। ତୁମେ କିଛି ବି କୁହ ଟିକି, ମୁଁ ମୋ କାମ ବିଲକୁଲ ବି ଛାଡିବିନି। ମତେ ଏହି କାମ କରିବାକୁ ବହୁତ ଭଲ ଲାଗେ। ତୁମେ କାହିଁକି ବୁଝୁନ? ଏଇ ରଙ୍ଗ ପ୍ରାକୃତିକ ରଙ୍ଗ, ଏଥିରେ କାହାର କ୍ଷତି ହବନି। ଆଉ ଯୋଉ ରଙ୍ଗ କଥା ତୁମେ କହୁଛ, ତୁମକୁ ଜଣା ଅଛି ସେ ରଙ୍ଗ ଗୁଡିକ କେତେ ଭୟଙ୍କର? ସୁନ୍ଦର ଦିଶିବା ପାଇଁ ସେଥିରେ ବହୁତ ବହୁତ ରସାୟନ ମିଶାଯାଏ। ସେଥିରେ ଚେହେରା ଖରାପ ହେଇଯାଇପାରେ।